ଆଜିକାଲି କଳି ଯୁଗର ନାରୀ ମାଲା ମୁଣ୍ଡରେ ଓଢଣା ରହୁନି, ତାହାକୁ ଆଉ କେହି ମାନୁନାହାନ୍ତି। ସ୍ୱାମୀ ପଦେ କହିଲେ 10 ପଦ କହୁଛନ୍ତି। ଆଜିକାଲି ଯୁଗରେ ନାରୀ ମାନେ ସେତେବେଳେ ଥିଲା ଆଜ୍ଞା ବିବାହର ହେଉଥିଲା ବର୍ଷେ କଣ 5 ବର୍ଷ ଯାଇ ବୋହୂ ମାନେ ବାହାରୁ ନଥିଲେ। ଏବେ କିନ୍ତୁ ସୁନ୍ଦର ଯୁବକକୁ ଦେଖିଲେ ମୋ ମା ମାନେ ଘରୁ ବାହାରି ଆସୁଛନ୍ତି। ଗୋଟିଏ ପଦ କଳି ଯୁଗର ନାରୀ କେମିତି ଆଜ୍ଞା ଜାଣିବା? ନାରୀ ମାନେ ଦେଖିଲେ ଆଜ୍ଞା ପୁରୁଷ ମାନଙ୍କୁ କଣ କରନ୍ତି କହିଲେ ସୁନ୍ଦର ପୁରୁଷ ଦେଖିଲେ ନାରୀ, ସୁନ୍ଦର ପୁରୁଷ ଦେଖିଲେ ନାରୀ, ସୁନ୍ଦର ପୁରୁଷ ଦେଖିଲେ ନାରୀ, ସୁନ୍ଦର ପୁରୁଷ